ଆରେ ଏତେ ଲୋକ ଆଣନ୍ତି ସବୁ ବିହନ ଏମିତି ପୁଡ଼ିଆ କେହି ଦେଇନାହାନ୍ତି। ରଜକ ଡକେଇଲା ଦେଖ ଆଜ୍ଞା ଭାତ ଖାଇବୁ ନେଇ ରାତି ଠାକୁର ସ୍ଥାନରେ ବସିଥିଲେ ମିଛରେ କହୁଛି ମୁଁ ଠାକୁର ରଣ ପାଇଁ କହୁଛି ଏମିତି ସବୁ କହିଲି କହିଲେ ପୁଡ଼ିଆ ଖାଇଲେ ଭାତ ନ ଖାଇଲେ ଚଳିବ। ଆପଣ ମନେ ରଖିଛନ୍ତି ନା କେଉଁ କମ୍ପାନୀର ବୋଲି? ହଁ ଏଇଟା ମହିକ ବା। କେତେ କେତେ 570 ନା କେତେ? 55-70। ହଁ 55-70 ଆଜ୍ଞା କଭର ଅଛି 55-70 ମତେ ଲେଖିଦେବି ପଚାରିଲେ କିଛି ଧାନ ମୁଁ ତ କହିପାରୁନି। ଆଜ୍ଞା ନା ମୁଁ ଆପଣଙ୍କର ନେଇ ଆସିବି ଆଜ୍ଞା। ଆର ବର୍ଷକୁ ବିଜେପି ଆମ ପାଇଁ ରେଡ଼ି ହେବେ। ଏଇଠି 6-7 ଏକର ଖାଲି କାମ କରିବି ବୁଝିଲେ। ଆଜ୍ଞା ଆଜ୍ଞା 6 ଏକର ଏଇଠି ହେବ। କେତେ ଏକର ହେଇଛି ଏଇଟା ପୁରା? ଏଇଟା 5 ଏକର। ମାନେ ଖାଲି ମାଇକର 5 ଏକର ମାନେ ନା ଏଇଟା 5 ଏକର ସେଇଟା 4 ଏକର ସେଇଟା ଏକରେ ଯେଉଁ ଦୁଇଟା ବିହନ ଦେଇଦେବେ। ନା ଆମେ ତ କହିଛୁ ମାନେ ମୁଁ ଆସିବି ସେଥିରେ କିଛି ନାହିଁ। ଆପଣ ତ ରହିଲେ ମୁଁ ରହିଲି ଆଉ ଚିନ୍ତା କରିବା କିଛି ଦରକାର ନାହିଁ। ମୁଁ ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରହିଲେ ମୁଁ ଭଲରେ ରହିବି ବୁଝୁଛନ୍ତି ତ। ବାବୁମାନେ ଭଲରେ ରହିଲେ ମୁଁ ଭଲରେ ରହିବି।